ଗୋଟେ ଝିଅ ଯେତେବେଳେ ନିଜ ଦେହରେ ରଙ୍ଗ ବୋଳି, ନିଜକୁ ବାଘ ଭଳି ସଜେଇ ବାଘ ନୃତ୍ୟ କରିବ, ତେବେ ସମାଜ ତାକୁ କଣ କହିବ? ସମାଜର କଥାକୁ ଖାତିର ନ କରି ତାକୁ ଜଙ୍ଗଲକୁ ବଞ୍ଚେଇବାକୁ ପଡିବ ବାଘ ନୃତ୍ୟ କରି। କାରଣ ସେହି ଜଙ୍ଗଲ ଯେତେବେଳେ ସେ ଛୋଟ ଥିଲା, ତା ମା ଛାଡି ଚାଲିଗଲା ପରେ ସେହି ଜଙ୍ଗଲ ହିଁ ତାକୁ ନିଜ ଗଛ ଲତା, ପାଣି ପବନ ଦେଇ ଛୋଟରୁ ବଡ କରିଛି। ଆଉ ସେହି ଜଙ୍ଗଲ ତା ମା ପରେ ସାଜିଛି ତାର ଦ୍ୱିତୀୟ ମା। ତେବେ ତା ମାକୁ ବଞ୍ଚାଇବା ପାଇଁ ସେ ବାଘ ନୃତ୍ୟ କରିବ। ବାଘ ବଞ୍ଚିଲେ ବଞ୍ଚିବ ଜଙ୍ଗଲ, ଜଙ୍ଗଲ ବଞ୍ଚିଲେ ବଞ୍ଚିବୁ ଆମେ। ଏହି ବାର୍ତ୍ତାକୁ ନେଇ, ବାଘ ନୃତ୍ୟ ଉପରେ ଆଧାରିତ କାହାଣୀକୁ ନେଇ ନିର୍ମାଣ ହୋଇଛି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ସିନେମା। ସିନେମାଟିର ନାଁ ହେଉଛି ରଙ୍ଗସୁର। ରଙ୍ଗସୁର। ବାଘ ନୃତ୍ୟ କେବଳ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହଁ, ଗଞ୍ଜାମକୁ ଛାଡ଼ିଲେ ବେଙ୍ଗଲ, ତାପରେ ତାମିଲନାଡୁ, ତାପରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଦି ସବୁ ରାଜ୍ୟମାନଙ୍କରେ ମଧ୍ୟ ପାଳନ କରାଯାଏ। ତେବେ ଆସ୍ତେ ଆସ୍ତେ ଏହି ନୃତ୍ୟ ଲୋପ ପାଇବାକୁ ବସିଲାଣି, ତ ଏହି ସଂସ୍କୃତି ଲୋପ ପାଇବାକୁ ବସିଲାଣି। ତ ହୁଏତ ତାକୁ ଆଉ ଥରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ତ ତା ଉପରେ ଏକ ଆଧାରିତ ସିନେମା ରଙ୍ଗସୁର, ଯାହାର ଡିରେକ୍ଟର ଅଛନ୍ତି ପ୍ରତାପ ରାଉତ ଏବଂ ତା ସହିତ ଏହି ସିନେମାର ଡିଓପି ମଧ୍ୟ ପ୍ରତାପ ରାଉତ କରି। ଏହି ସିନେମାରେ ଜ୍ୟୋତିରଞ୍ଜନ ନାୟକ ଅଛନ୍ତି, ଦେନ୍ ତାପରେ ସୁଭାଶିଷ ଅଛନ୍ତି, ଯିଏକି ଗୋଟେ ଗୀତ ଥିଲା ତାଙ୍କର, "ନିଶ୍ୱାସ ତୋ ବିନା ମୋର ଚାଲେ ନା", ସେ ଯୋଉ ଗୀତର ହିରୋ ଯିଏ ଥିଲେ ବା ବହୁତ ଗୁଡାଏ ସିରିଏଲ ଏବଂ ଫିଲ୍ମ ବନେଇଛନ୍ତି, ସୁଭାଶିଷ ଅଛନ୍ତି। ଓଡିଆ ସିନେମାର ଲିଜେଣ୍ଡାରୀ ପର୍ସନ ଚୌଧୁରୀ ଜୟପ୍ରକାଶ, ସେ ବି ଅଛନ୍ତି। ଯେ ଗୋଟିଏ ବୋଲି ଲୋକ ସିଏ, ଯିଏ କି ଆକ୍ଟିଂ କରୁଛନ୍ତି ଜବରଦସ୍ତ ପୁରା। ତାଙ୍କ ଆକ୍ଟିଂ କି ମାନିବାକୁ ପଡିବ। ଦେଖିବାକୁ ଗଲେ ସବୁଠାରୁ ଭଲ ଭଲ କାଷ୍ଟ ଏଥିରେ ଅଛନ୍ତି। ମାନେ ସବୁ ସିନିୟର ଜୁନିୟର ମିକ୍ସ କ୍ୟାରେକ୍ଟର ସବୁ ଏଥିରେ ଅଛନ୍ତି। ଭଲ ଆକ୍ଟିଂ ବି କରିଥିବେ, ଯାହା ମୁଁ ଏକ୍ସପେକ୍ଟ କରୁଛି। ଦେନ୍ ରଙ୍ଗସୁରର ଟ୍ରେଲର ବିଷୟରେ ଯଦି କହିବି, ଏଭଳି ଏକ ଚଳଚ୍ଚିତ୍ର ଯାହା ପ୍ୟାନ ଇଣ୍ଡିଆ ଲେବୁଲ ପାଇଁ ପୁରା ପରଫେକ୍ଟ ସିନେମା କହିବାକୁ ଗଲେ। ଏହାର ଡବ୍ ବି ଆସିଛି, ହିନ୍ଦୀ ଡବିଂ ବି ହେଇ ଆସିଛି। ଏଇଭଳି ସିନେମାକୁ ଯଦି ପ୍ୟାନ ଇଣ୍ଡିଆ ଲେବୁଲରେ ରିଲିଜ କରାଯାଏ, ତେବେ କିଛି ଆସିପାରେ, ଭଲ ରେଜଲ୍ଟ ଆସିପାରେ ବା ଭଲ କିଛି ଆଉଟପୁଟ ଆସିପାରେ। ଓଡିଆ ସିନେମାରେ ଯଦି ଆପଣ ଟ୍ରେଲର, ଗୋଟେ ଭଲ ଟ୍ରେଲର ଉଦାହରଣ ଦେବେ, ସେଇଟା ହଉଛି ରଙ୍ଗସୁର ସିନେମାର ଓଡିଆ ଟ୍ରେଲର, ଯାହାକି ରିଲିଜ ହେବାକୁ ଯାଉଛି ଯେଉଁ ସିନେମାଟା। ଏବଂ ସିନେମା ମଧ୍ୟ ଟ୍ରେଲର ଠାରୁ ବହୁତ ଭଲ ହୋଇଥିବ ବୋଲି ମୁଁ ଆଶା କରୁଛି। ସିନେମାଟି ରିଲିଜ ହେବାକୁ ଯାଉଛି ଜାନୁଆରୀ 12 ତାରିଖ ଦିନ। ମୁଁ ଚେଷ୍ଟା କରିବି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ଆପଣଙ୍କୁ ମଧ୍ୟ ଅନୁରୋଧ, ଆପଣ ବି ଯାଆନ୍ତୁ ଏବଂ ଦେଖନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ଆଜିର ଭିଡିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ଏବଂ ଆଉ ଗୋଟେ କଥା ଯେ ଆପଣ ମାନେ ଓଡିଆ ସିନେମାକୁ ସପୋର୍ଟ କରନ୍ତୁ। ଏଇଭଳି ସିନେମାକୁ ସପୋର୍ଟ ହିଁ ଦରକାର, ଏଇଭଳି କଣ୍ଟେଣ୍ଟ କୁ ହିଁ ସପୋର୍ଟ ଦରକାର। ଏଭଳି ସିନେମା ଦେଖିବାକୁ ନ ଗଲେ ଆପଣ ଆଉ କୋଉ ସିନେମା ଦେଖିବାକୁ ଯିବେ? ସବୁବେଳେ କହୁଛନ୍ତି ଯେ କପି ସିନେମା, ଇଏ ସିନେମା, ସିଏ ସିନେମା। ଦେନ୍ ଏଇଭଳି ସିନେମା ହିଁ ଓଡିଆରେ ଆସିଲେ ହିଁ ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ସବୁ ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ଅନୁରୋଧ, ଏଇଭଳି ସିନେମା ହିଁ ବନାନ୍ତୁ। କିଛି କିଛି ଅନ୍ୟ କାହାଣୀକୁ ନେଇ ବନାନ୍ତୁ। ଯଦି ବି କୋଉଠୁ କପି କରୁଛନ୍ତି, ଦେନ୍ ତାର କ୍ରେଡିଟ ବି ଦିଅନ୍ତୁ, ଆମେ ଏଇଠୁ କପି କରୁଛୁ, ଏବଂ କପି ଠାରୁ 10x better ବନାନ୍ତୁ। ତାହେଲେ ଯାଇକିନା ଜଣେ ଦେଖିବାକୁ ଯିବ। କାରଣ 200 ଟଙ୍କା ଖର୍ଚ୍ଚ କରି କିଏ ଯିବ ଦେଖିବାକୁ ସିନେମା, ଏତେ ଟାଇମ ମାନେ ନଷ୍ଟ କରି? ରଙ୍ଗସୁରର ଟ୍ରେଲରର ପଜିଟିଭ ରିଭ୍ୟୁ ଏହା ଥିଲା। ସେମିତି କିଛି ନେଗେଟିଭ ରିଭ୍ୟୁ ନାହିଁ ମତେ କହିବା ପାଇଁ। ଠିକ ଟାଇମରେ ବି ରିଲିଜ ହେଇଛି। ଏଇ ଟାଇମରେ କିଛି ବଡ ବଡ ସିନେମା ବି ନାହିଁ। ପରବ ଯୋଉ ଭୁଲ କରିଥିଲା, ଯେମିତି କି ପୁଷ୍ପା ସମୟରେ ଯାଇକିନା ଟ୍ରେଲରଟି ରିଲିଜ କରିଥିଲା, କିନ୍ତୁ ଏ ସମୟରେ ସେମିତି କିଛି ନାହିଁ ବଡ ବଡ ସିନେମା। ତେବେ ସେ ସିନେମାଟି ଯାଇ ଦେଖନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।